Hello guys, Jai Shri Ram. Good morning. Welcome back to my another mini blog. तो କାଲି ରବିବାର ସରିଗଲା ଆଜି ସୋମବାର ଡ୍ୟୁଟି ଯିବାର ଅଛି। ତ ମୁଁ ଜାଣିଥିଲି ସକାଳୁ ଉଠିକି ରୋଷେଇ କରିପାରିବିନି କାରଣ ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ରାତିରେ ଚୁଲିରେ ଆଳୁ ପକାଇ ଦେଇଥିଲି। ତାପରେ ସକାଳୁ ଉଠିକି ଆସିକି ମୁଁ ବାବାଙ୍କ ପାଇଁ ଚାହା କରିଦେଇକି ତାପରେ ଏଠି ଆଳୁ କଲରା ଭଜା ବସାଇ ଦେଇକି ଟିକେ ଛାତ ଉପରକୁ ଚାଲି ଯାଇଥିଲି, କାରଣ ମୋତେ ଛାତ ଉପରୁ ଦୁଇଟା ପାଳଙ୍ଗ ପତ୍ର ଦରକାର ଥିଲା। ତାପରେ ପାଳଙ୍ଗ ପତ୍ର ଆଣି ସାରି ମୁଁ ଗାଧୋଇବାକୁ ପଳାଇଥିଲି। ଗାଧୋଇକି ଆସିକି ମୋର ଏଇଟା ହେଲ୍ଥ ଡ୍ରିଙ୍କ୍ ଯେଉଁଟା ଦେହ ପାଇଁ ବହୁତ ଭଲ। ଏହା ରେସିପିଟା ମୁଁ ପଛରେ କହିବି। ତାପରେ ରେଡ଼ି ହେଇଯାଇଥିଲି ଅଫିସ୍ ପାଇଁ। ତାପରେ ଏଠି ମାଆଙ୍କୁ ଆଣିକି ତାଙ୍କ ହସ୍ପିଟାଲରେ ଛାଡ଼ି ଦେଇକି ଡ୍ୟୁଟିରେ ମୁଁ ଚାଲିଲି ମୋ ଅଫିସ୍କୁ। ତ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍, ସକାଳର ଆଖିରେ ନିଦ, ତାପରେ ଟ୍ରାଫିକ୍, ବାପରେ ସେଇଟା ତ କହିଲେ ନ ସରେ। ତାପରେ ପଞ୍ଚିଂ ପାଇଁ ପୁଣି ଲମ୍ବା ଲାଇନ୍। ଏଠି ପଞ୍ଚିଂ କରିସାରି ଆସି ମୁଁ ଜଳଖିଆ ଖାଇ ଦେଇଥିଲି। ତାପରେ ଡ୍ୟୁଟି ସରିଲା ପରେ ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ଏଠି ମାଆଙ୍କୁ ମୁଁ ଅପେକ୍ଷା କରିଥିଲି, ଆସିନଥିଲେ ବୋଲି। ତା ଭିତରେ ଗୋଟେ ଉଡ଼ାଜାହାଜ ଉପରେ ଉଡ଼ିକି ପଳେଇଲା। ଏତେ ଖୁସି ଲାଗିଲା, ମାନେ କହିବା ନାହିଁ। ପିଲାଦିନର କଥା ମନେ ପଡ଼ିଗଲା। ଉଡ଼ାଜାହାଜ ଦେଖିଲେ ଦୌଡ଼ିକି ପଳା ଦେଖିବା ପାଇଁ। ତାପରେ ଦୀର୍ଘ 20 ମିନିଟ୍ ଅପେକ୍ଷା ପରେ ମାଆ ଆସିଲେ। ମାଆଙ୍କୁ ନେଇକି ଡ୍ୟୁଟିରୁ ଆସିଲା ପରେ ବାଟରେ ମାଆଙ୍କର ମୋର ଆମେ ଚାଟ୍ ଖାଇଥିଲୁ। ତାପରେ ଘର ପାଇଁ ପାର୍ସଲ୍ ନେଇ ଆସିଲି ଭଉଣୀଙ୍କ ପାଇଁ। ତାପରେ ରାତିରେ ଆସି ମଟର ପନିର ଖାଇକି ଶୋଇପଡ଼ିଥିଲି। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ ସେୟାର କରିବେ। ରହିଲି, ଜୟ ଶ୍ରୀରାମ।